ଆମ ମିଡ଼ିଲ୍ କ୍ଲାସ୍ ଲୋକମାନେ ସାଙ୍ଗମାନେ, ଟ୍ରେନରେ ବସିବାଟା ତାଙ୍କ ପାଇଁ ନା ବହୁତ ବଡ଼ ସ୍ୱପ୍ନ। ଆଉ ଏଇ ସ୍ୱପ୍ନଟା ଆମର ପୁରା ହେଇଛି କେବଳ ଆମ ମଝିଆଣୀ ପାଇଁ। ଆମ ମଝିଆଣୀ ନା ବାହାରେ ରୁହେ, ଯେହେତୁ ସେ ସବୁବେଳେ ଟ୍ରେନରେ ଯିବା ଆସିବା କରେ। ଯେହେତୁ ଆମର ମନ୍ଦିର ପ୍ରତିଷ୍ଠା ଥିଲା, ତ ସିଏ ଘରକୁ ପଳେଇ ଆସିଥିଲା ଆଉ ଆମର ହଠାତ୍ ତ ମାନେ ପୁରୀ ଯିବାର ପ୍ରୋଗ୍ରାମ୍ ହେଇଥିଲା। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ ଆମେ 8ଟାରେ ବାହାରିକି ଯାଇଥିଲୁ, ଯେହେତୁ ଆମର ଆଗରୁ କିଛି ପ୍ରୋଗ୍ରାମ୍ ହେଇନଥିଲା। ଆଉ ଆମ ଝିଅ ଏବେ ଆସିଛି ଘରକୁ, ତ ମନ୍ଦିର ପ୍ରତିଷ୍ଠା ବି କାମ ସରିଗଲାଣି। ତ ସିଏ ପୁଣି ବାହାରକୁ ଯେହେତୁ ଯିବ ଭାରି, ତ ମାନେ ସକାଳୁ ସକାଳୁ କହିଲେ, ଆଉ ଚାଲ ଯିବା ପୁରୀ, ତ ତୁମେ ବି ଟ୍ରେନରେ ବସିନ, ତ ଟ୍ରେନରେ ମାନେ ବସିକି ଯିବା। ସାଙ୍ଗମାନେ, ଏଇ ଟ୍ରେନରେ ବସିବାର ସ୍ୱପ୍ନ ନା କେବଳ ଆମ ମଝିଆଣୀ ଝିଅ ପାଇଁ ମାନେ ସମ୍ଭବ ହେଇପାରିଛି। ତ ସାଙ୍ଗମାନେ ଦେଖନ୍ତୁ, ରାତି 10ଟା 11ଟା ପରେ ମନ୍ଦିର ନା ପୁରା ଫାଙ୍କା ହେଇଯାଏ ଆଉ ମନ୍ଦିର ବେଢ଼ାରେ ନା ବହୁତ ସାରା ଲୋକ ଶୁଅନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବଡ଼ଦାଣ୍ଡରେ ବହୁତ ସାରା ଲୋକ ଶୋଇଛନ୍ତି। ଆଉ ଆଜି ସାଙ୍ଗମାନେ, ଭୋରୁ ଭୋରୁ ଉଠିକି ଦେଖିଲା ବେଳକୁ ମନ୍ଦିରକୁ ନା ଫୁଲରେ ବହୁତ ବଢ଼ିଆକେ ସଜେଇଥିଲେ। ତାପରେ ସାଙ୍ଗମାନେ, ଆମେ ଡେରି ନ କରିକି ଗାଧୁଆ ପାଧୁଆ ସାରି ଦେଇକି ପୁଣି ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ, ଯେହେତୁ ଆମର ମାନେ ବୁଲାବୁଲି କରିବାର ଥିଲା। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆଉ ଥରେ ମନ୍ଦିରକୁ ଯାଇକି ମନ୍ଦିର ଚାରିପଟ ବୁଲାବୁଲି କରିକି ଭଲସେ ଖିଆପିଆ କରିକି ସାଙ୍ଗମାନେ ଆମେ ଘରକୁ ବାହାରିଥିଲୁ। ରହିଲି, ଜୟ ଜଗନ୍ନାଥ।